ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଭିଡ଼ିଓଟି ଆରମ୍ଭ ଚାଲନ୍ତୁ କରିବା। ଆଉ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି କେହି ମୋ ଚ୍ୟାନେଲରେ ଆଜି ନୂଆ ଥାନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତା ସହିତ ମୁଁ ଯେକୌଣସି ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିଥିବ। ତା ସହିତ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ହେଉଛି ନାରୀ ବିଷୟରେ, ଯାହାକି ଗୋଟେ ନାରୀ ମ୍ୟାରେଜ୍ ପରେ ହାଉସ୍ ୱାଇଫ୍ ବି ହୋଇଥାଏ। ଆଉ ଯେଉଁ ନାରୀମାନେ ବାହାରେ କାମ କରୁଥିବେ ଆଉ ମା' ବି ହୋଇଥିବେ, ପିଲାକୁ ସମ୍ଭାଳିବା ସହିତ, ବାହାରର କାମକୁ କରିବା ସହିତ, ଘରର କାମ କରିବା ସହିତ ସେ ନିଜ ଭିତରେ କିଛି କିଛି କଳାକୁ ଲୁଚେଇ ବି ରଖିଥାନ୍ତି। ସେଇ କଳାକୁ ପ୍ରଦର୍ଶନ କରିବା ପାଇଁ ଜଣେ ନିଜର ଲୋକର ଆବଶ୍ୟକ ରହିଥାଏ ବା ସାହାଯ୍ୟ ରହିଥାଏ। ସାହାଯ୍ୟ ସପୋର୍ଟ ରହିବା ଦ୍ୱାରା ସେ କଳାକୁ ସେ ଦେଖେଇ ପାରିଥାଏ। ତା ସହିତ ସମୟର ବି ନିହାତି ଆବଶ୍ୟକ। କହିବାକୁ ମୁଁ ଚାହୁଁଛି ଯେ ମୋତେ ବି ସେଇ ସମୟର ଆବଶ୍ୟକ ଅଛି। ମୁଁ ବହୁତ ବ୍ୟସ୍ତ ରହୁଛି। ବ୍ୟସ୍ତବହୁଳତା ଜୀବନରେ ମୁଁ ସମୟ କାଢ଼ିବା ପାଇଁକି ଚେଷ୍ଟା କରୁଛି, ହେଲେ କାଢ଼ି ପାରୁନି। ଚେଷ୍ଟା କରୁଛି ଯେ ଆଗକୁ ମୁଁ ସମୟ, ସେଇ ବ୍ୟସ୍ତ ଜୀବନରୁ ସମୟ କିଛି କାଢ଼ିକି ଆପଣମାନଙ୍କ ପାଇଁକି ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଆଣିକି ଦେବି। ଭାବିଲି ଆପଣମାନେ ଭାବୁଥିବେ, ଭିଡ଼ିଓ ପକାଇବା ପାଇଁ ଏତେ ଡେରି କ'ଣ ପାଇଁ ହେଉଛି? ମୁଁ କହିଲି ଏଇ କଥାଟାକୁ ସେୟାର କରିଦେଲେ ଆପଣମାନେ ବୁଝିପାରିବେ। ଗୋଟେ ନାରୀ ବାହାରେ କାମ କରିବା ସହିତ, ମୁଁ ବାହାରେ କାମ ବି କରୁଛି ଆଉ ତା ସହିତ ମୋର ଗୋଟେ ଛୋଟ ପିଲା ବି ଅଛି, ଯାହାଦ୍ୱାରା ମୁଁ ବହୁତ ବ୍ୟସ୍ତ ହେଇଯାଉଛି। ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ଆଉ ଆଶା କରୁଛି ଆପଣମାନେ ବୁଝୁଥିବେ। ଆଜିର ଭିଡ଼ିଓଟି ଏଇଥିପାଇଁକି। ଧନ୍ୟବାଦ।